କ'ଣ କରିବ? କ'ଣ କଲର୍ ଅଛି? କ'ଣ କରିବ ତୁମେ ଏବେ? କ'ଣ କ'ଣ ଆନିମଲ୍ କରିବ ନା ପ୍ଲାଣ୍ଟ କରିବ ନା କ'ଣ କରିବ? ତମେ ଖୋଲ ଆଗେ କେମିତି ଖୋଲାଯାଏ ଦେଖିଲି ଦେବା ତାକୁ କଲର୍ ବକ୍ସକୁ ଅନବକ୍ସିଂ କର ଅନବକ୍ସିଂ। ପାଖକୁ ଆଣ ଟିକେ ପାଖକୁ ଆଣ। Take another color.
your house? So my house is near Mangaswaram. Which class you are reading? କୋଉ କ୍ଲାସରେ ତମେ ପାଠ ପଢୁଛ? ଘରେ ସ୍କୁଲରେ ନାଇଁ? ଆଉ କଣ କହିବି? ଆଉ କଣ କହିବି? ଆଉ ତାପରେ ଉଲ୍ଟା ପେନ୍ ଉଲ୍ଟା C for ଶ୍ରୀପଞ୍ଚ cup. ଆଉ ଗୋଟେ colour ଆଣିଦେଲ। green. Very nice. ଆଉ ଗୋଟେ କରିଦିଅ, ଦିଟା କରିଦିଅ, very nice. D